ଓଡ଼ିଶାର ଭାତ ହାଣ୍ଡିରେ ଚାଷୀଙ୍କ ଦୁର୍ଦ୍ଦଶା। ଅଦିନିଆ ବର୍ଷାରେ ଫସଲ ନଷ୍ଟକୁ ନେଇ ଚିନ୍ତା, କ୍ଷତି ଆକଳନରେ ବିଳମ୍ବକୁ ନେଇ ଚାଷୀଙ୍କ ଅସନ୍ତୋଷ। ପ୍ରକୃତ ଚାଷୀଙ୍କୁ ମିଳିବ ତ କ୍ଷତିପୂରଣ, ସବୁ ଜାଳିଦେଲା ଅଦିନିଆ ବର୍ଷା। ଏଥର ଭଲ ଫସଲ ହୋଇଥିଲା, ସୁନାର ଧାନ କ୍ଷେତ ଦେଖି ଖୁସିରେ ଆତ୍ମହରା ହୋଇ ପଡ଼ୁଥିଲେ ଚାଷୀ। କିନ୍ତୁ ଦୁଇ ଦିନର ଲଘୁଚାପ ବର୍ଷାରେ ସବୁ କିଛି ଛାରଖାର ହୋଇଗଲା। ରାଜ୍ୟର ଭାତହାଣ୍ଡି କୁହାଯାଉଥିବା ଅଞ୍ଚଳର ଏ ଦୃଶ୍ୟ ଦେଖି ଚାଷୀଙ୍କର ଛାତି ଫାଟି ଯାଉଛି। ବରଗଡ଼ ଜିଲ୍ଲା ଗାଇସିଲେଟ୍ ବ୍ଲକରେ ହଜାର ହଜାର ଏକର ଜମିରୁ ଅମଳ ହୋଇଥିବା ଫସଲ ନଷ୍ଟ ହୋଇଯାଇଛି। ଅଦିନିଆ ବର୍ଷା ପୂର୍ବରୁ ବହୁ ଲୋକ ଧାନ ଅମଳ କରି ଘରକୁ ଆଣିଥିବା ବେଳେ କେତେକ ବିକ୍ରି ପାଇଁ ମଣ୍ଡିରେ ଗଦା କରିଥିଲେ, ତ ଆଉ କିଛି ଚାଷୀ ବିଲରେ ଗଦା ମାରିଥିଲେ। ବର୍ଷାରେ ଧାନ ଭିଜିଲା, ଆଉ ଚାଷୀଙ୍କ ଏ ଦୁର୍ଦ୍ଦିନରେ ସରକାର ବି ଖେଳ ଖେଳୁଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି ଟୋଲ୍ ଫ୍ରି ନମ୍ବରକୁ ଫୋନ୍ କରି କରି ନୟାନ୍ତ ହେଉଛନ୍ତି ଚାଷୀ। ଟୋଲ୍ ଫ୍ରି ନମ୍ବର କି ଆଜ୍ଞା, ଦୁଇ ଦିନ ହେଲାନ କଣ୍ଟିନ୍ୟୁ ମୁଁ ଫୋନ୍ କରୁଛେ, ଘଣ୍ଟା ଘଣ୍ଟା ହୋଲ୍ଡରେ ବି ରହୁଛେ, କିନ୍ତୁ କଲ୍ଟା ନାଇଁ ଲାଗ୍ବାର। କୌଣସି ପ୍ରତିନିଧି ସେ କମ୍ପାନୀର ପ୍ରତିନିଧି ରିସିଭ୍ ନାଇଁ କର୍ବା, ଆଉ ଆମେ କେତେବେଳେ ଜଣାମୁ? ବାସ୍ତର ଘଣ୍ଟା କଟିଗଲେ ଫେରିକି ନେଇ କରିବି ବୋଲି କହିବି? ଏନ୍ତା ତାନେ ଏମାନେ ଟାଲଟୁଲ ନୀତି କରୁଛନ୍, ଚାଷୀକେ ଏଇଟା ଗୋଟେ ମାରବାର ଚକ୍ରାନ୍ତ କରୁଛନ୍ ଏମାନେ, ଆଉ ଅଲଗା କିଛି ନାଇଁ ସିଏ। ଏଥିରେ ସବୁ ପ୍ରଶାସନିକ ଅଧିକାରୀ ଆଉ ସରକାର ହିଁ ଦାୟୀ। କେବଳ ଧାନ ନୁହେଁ, ଅଦିନିଆ ବର୍ଷାରେ କପା ପନିପରିବା ସବୁ ଫସଲ ନଷ୍ଟ ହୋଇଛି। ସମ୍ପୂର୍ଣ୍ଣ କ୍ଷତିପୂରଣ ଦାବି କରୁଛନ୍ତି ଚାଷୀ। ସ୍ଥାନୀୟ ତହସିଲଦାରଙ୍କ ଅନୁସାରେ ଖୁବ୍ ଶୀଘ୍ର କ୍ଷୟକ୍ଷତି ଆକଳନ କରାଯିବ। ମନ୍ତ୍ରୀ ରୀତା ସବୁ କହିଛନ୍ତି ସମୀକ୍ଷା କରାଯାଉଛି, ଟୋଲ୍ ଫ୍ରି ନମ୍ବର ନ ଲାଗିବା କଥାକୁ ଟାଳି ଯାଇଛନ୍ତି ମନ୍ତ୍ରୀ। ସାର୍ ଟିକେ ୱେଟ୍ କରିବେ, ମାନେ ଲାଗିପାରେ, ନହେଲେ ତାର ଲାଗି ରେଜିଷ୍ଟ୍ରେସନ ବି ଅଛି, ଯେନ୍ଟାକି NCIP ପୋର୍ଟାଲରେ ସେନେ ରେଜିଷ୍ଟ୍ରେସନ ବି ଅଲ୍ଟରନେଟିଭ ଗୋଟେ ଉପାୟ ଅଛି। କୌଣସି ବ୍ୟତିକ୍ରମ ଥିବ, ବାଧା ଥିବ, ନହେଲେ ନିଶ୍ଚିତ ଭାବରେ ମାନେ ଆମର ଟୋଲ୍ ଫ୍ରି ନମ୍ବର ଦିଆଯାଇଛି, ସେଟା ଲାଗୁ ହୁଏ। କିଛି ଅସୁବିଧା କାରଣ କୌଣସି ଲାଗି ନପାରେ, କାର୍ଯ୍ୟକାରୀ ହେଉଛି। ଅଦିନିଆ ବର୍ଷା ବରଗଡ଼ରେ ଅମଳ ଋତୁରେ ଧାନ ନଷ୍ଟ କଲା, ଏପଟେ କଳାହାଣ୍ଡିରେ ରବି ଫସଲ ଉପରେ ଦାଉ ସାଧିଲା। ଜୟପାଟଣା, ଥୁଆମୂଳ, ରାମପୁର, ଲାଞ୍ଜିଗଡ଼ ଆଦି ଅଞ୍ଚଳରେ ଡାଲି ଜାତୀୟ ଫସଲରେ ଲାଗୁଛି ପ୍ରଚୁର ପୋକ, ଝଡ଼ି ପଡ଼ୁଛି ଫୁଲ। ଜୟପାଟଣାର ଅଣଜଳସେଚିତ ଅଞ୍ଚଳରେ 5000 ହେକ୍ଟର ଜମିରେ ହରଡ଼, ମୁଗ, ଚଡ଼ା ଜାତୀୟ ଫସଲ ଚାଷ ହୋଇଛି, ପୁରା ପ୍ରାୟ ଝଡ଼ିଯାଇଛେ। ହଁ, କିରା ତ ପ୍ରାୟ କିରା ଯେତେ ବସିଛେ, ଖଣା ଖଣା ଯେନ୍ ଛୋଟ ଛୋଟ ଇଟା ବୀଜା ମାନ ଲାଗିଥିଲା, ହେଟା ବି ପୁରା କିରା ନଷ୍ଟ କରିଦେଇଛେ। ଆଗର ଅପେକ୍ଷା ବେଲେ ଆଜ୍ଞା ପୁରା ନଷ୍ଟ ହେଲା ନା, ଆଗର ଅପେକ୍ଷା କାଣା ଭଲ ହେବା? ତା ପୁରା କ୍ଷତି ତ, ଆରୁ ପୁରା ଚାଷ ପୁରା ନଷ୍ଟ ହେଇଯାଇଛେ। ଆରେ ଏ ଯେଉଁ ଟମାଟୋ ବି ଗୋଟେ ଲୋକ କିଛି ନି ହେଲେ ବି 100 ଏକର ଖଣ୍ଡେ କମେଇଛି, କିଛି ନି ହେଲେ ବି ସେ 50-50 ହଜାର ହେଲେ ଲକ୍ଷେ ଟଙ୍କା ପାଇବାର କଥା, ସେ 1 ଟଙ୍କା ନି ପାଇଲାର ନା ଆଜ୍ଞା। ସେ ଗଛ ଉଣଲି ଜିଗର ତ ସବୁ ଫଲ କୁଇଁଛି ନା ଆଜ୍ଞା, ଆର ବାଇଗଣ ତ ସବୁ କିରା ହେଇଯାଉଲା। କିଏ ବି କୃଷି କର୍ମଚାରୀ ନି ଦେଖି ଆସିଲା ନା ଆଜ୍ଞା। ସେହିପରି ଥୁଆମୂଳ, ରାମପୁର, ଲାଞ୍ଜିଗଡ଼ରେ ହରଡ଼ ପ୍ରମୁଖ ଫସଲ, କିନ୍ତୁ ମେଘୁଆ ପାଗ ଓ ବର୍ଷା ଯୋଗୁଁ ଫୁଲ ଝଡ଼ୁଛି, ଫଳରେ ପୋକ ବସି ନଷ୍ଟ କରିଦେଉଛନ୍ତି। କୀଟନାଶକ କ'ଣ ପ୍ରୟୋଗ କରିବେ ଚାଷୀଙ୍କୁ ଜଣାନାହିଁ। କୃଷି ବିଭାଗ ପକ୍ଷରୁ ଚାଷୀଙ୍କୁ କରାଯାଉନାହିଁ କୌଣସି ସହାୟତା। ଧାନ କଟା ପରେ ବିଲରେ ମୁଗ, ବୁଟ, ଚଣା, ମଟର ଚାଷ କରିଥିବା ଚାଷୀଙ୍କ କ୍ଷେତରେ ପାଣି ଜମିବାରୁ ଗଜା ନଷ୍ଟ ହୋଇଛି। ଆଜି ଆସିଥିଲେ ଯାଇ ନେଇ କହି ଖାଲି ଧାନକେ ଦେଖି କରି ଗଲେ, କାନ୍ଦୁଲି ବିଷୟରେ କିଛି ନେଇ କହି, ଔଷଧ ପତ୍ର କିଛି ନେଇ କହିବାର ଆଜ୍ଞା। ଭଲ ଚାଷ ହେଲା ବୋଲେ ଆଜ୍ଞା ହେସି ନା, ପରିବାରକେ ଗୋଟେ ବର୍ଷ ଛିଗିଲି ଯାଇସି ଆଜ୍ଞା, ବର୍ଷ ନେଇ ନା। ରାଜ୍ୟ ସରକାର ଗୋଟେ ଯେନ୍ ଟୋଲ୍ ଫ୍ରି ନମ୍ବର ଦେଇଛନ୍, ତହସିଲଦାରଙ୍କ ସାମ୍ନାରେ ମଧ୍ୟ ସେ ଟୋଲ୍ ଫ୍ରି ନମ୍ବର ଆମେ ଡାଏଲ କଲୁ, ସେ ନମ୍ବରଟା ସୁଇଚ୍ ଅଫ୍ ଆସୁଛେ, କୌଣସି ସହଯୋଗ ମିଳିନି ପାର୍ବା କୌଣସି ଚାଷୀକେ ସେ ଟୋଲ୍ ଫ୍ରି ନମ୍ବରରୁ। ତ ରାଜ୍ୟ ସରକାର ଏଇଟା ପ୍ରତ୍ୟେକ ଚାଷୀକୁ ଭୁଆ ବୁଲୁଛନ୍, ତ ଆଗାମୀ ଦିନରେ ଯଦି ପ୍ରତ୍ୟେକ ଚାଷୀ ଭାଇ ତାଙ୍କର ପ୍ରାପ୍ୟ ଉପଯୁକ୍ତ ମୂଲ୍ୟ ଯଦି ନି ପାଇଲେ, ଆଗାମୀ ଦିନରେ ବହୁତ ବଡ଼ ଆନ୍ଦୋଳନ ହେବା। ଗୋଟିଏ ପଟେ କ୍ଷତିଗ୍ରସ୍ତ ଚାଷୀଙ୍କ କ୍ଷୟକ୍ଷତି ଆକଳନରେ ଢିଲାପଣ, ଅନ୍ୟପଟେ ରବି ଫସଲରେ ଲାଗୁଥିବା ପୋକ ନିୟନ୍ତ୍ରଣ ଦିଗରେ ପରାମର୍ଶ ଦେବାରେ କୃଷି ବିଭାଗର ଅବହେଳା। ରାଜ୍ୟ ସରକାରଙ୍କ କୃଷକ ମାରଣ ନୀତି ଆଉ ତାକୁ କାର୍ଯ୍ୟକାରୀ କରୁଥିବା ପ୍ରଶାସନିକ କଳର ଖାମଖିଆଲି ଯୋଗୁଁ ଦୁର୍ଦ୍ଦିନରେ ଓଡ଼ିଶାର ଚାଷୀ। ପ୍ରଶ୍ନ ହେଲା, ଏଥର ଚାଷୀଙ୍କର ସଠିକ୍ କ୍ଷୟକ୍ଷତି ଆକଳନ କରାଯିବ ତ? ପ୍ରକୃତ ଚାଷୀଙ୍କୁ ମିଳିବ ତ କ୍ଷତିପୂରଣ? ବିଜେପୁରରୁ ରଙ୍କମଣି ସାହୁଙ୍କ ସହ ଲାଞ୍ଜିପୁରରୁ ଭାରତ ବିଶ୍ୱଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
जदि आपणको आम भिडियोटी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।